ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଭୋଗଶାଳଦା ପଞ୍ଚାୟତର ଖେଦରପୁର। ଏଠାରେ ଥିବା ମଠରେ ପୂଜା ପାଉଛନ୍ତି ରାଧାକୃଷ୍ଣ। ଖେଦରପୁର ମଠ ହେଉଛି ବହୁ ପ୍ରାଚୀନ, ଏହାକୁ ମଧ୍ୟ ତୋରାଣୀ ଛତ୍ର ମଠ କୁହାଯାଏ। ଏଠାକୁ ଯିଏ କେହି ବି ଆସୁନା କାହିଁକି, ଅଭ୍ୟାସଗତ ଭାବେ ପଖାଳ କଂସାଏ ଖାଇ ତୃଷ୍ଣା ମେଣ୍ଟାଇ ବିଶ୍ରାମ କରି ନିଜର ଗନ୍ତବ୍ୟସ୍ଥଳକୁ ଯାଉଥିଲେ ବୋଲି ପୁରୁଖାମାନେ କୁହନ୍ତି। ମଠାଧୀଶ ହେଉଛନ୍ତି ରାଧାକୃଷ୍ଣ। ପୂର୍ବରୁ ଜମିଦାର ମାନସିକଧାରୀ ଭକ୍ତମାନେ ମନସ୍କାମନା ପୂର୍ଣ୍ଣ ପରେ ଏକର ଏକର ସମ୍ପତ୍ତି ମଠ ଉଦ୍ଦେଶ୍ୟରେ ଦାନ କରିଥିଲେ। ମଠର ମୋଟ ସମ୍ପତ୍ତି ଆନୁମାନିକ 50 ଏକରରୁ ଅଧିକ ହେବ। ହେଲେ ଯେଉଁମାନେ ଜମି ଚାଷ କରୁଛନ୍ତି ସେମାନେ ଖଜଣା ଦେଉନଥିବାରୁ ଏବେ ମହାପ୍ରଭୁ ଉପାସରେ। ବର୍ତ୍ତମାନ ଯାହା ହେଇଛି ମାନେ ମଠର କିଛି ନାହିଁ, ଶ୍ମଶାନ ସମ୍ପୂର୍ଣ୍ଣ ହେଇଯାଇଛି, ଘର ନାହିଁ, ଦ୍ୱାର ନାହିଁ। ଠାକୁର ମଧ୍ୟ ଯେଉଁ ଘରେ ରହୁଛନ୍ତି ପାଣି ଦୂର ଦୂର ଗଳୁଛି। ସେମାନେ କହିଲେ ଆମେ ଏକର ପିଛା 5 ଗଣ ଲେଖା ଦେବୁ, 5 ବସ୍ତା ଲେଖା, କିନ୍ତୁ ଦେଖିଲା ବେଳସକୁ ଦେଉନାହାନ୍ତି କିଛି ନାହିଁ। ଆଉ ଧରାଛୁଆ ଦେଉନାହାନ୍ତି, ଯିଏ ଆଜି ଜବାବ ଦେଇଗଲେ କାଲି ବେଳସକୁ ପୁଣି ଏପଟ ସେପଟ, ଏହି ପ୍ରକାର ଅବ୍ୟବସ୍ଥା ଭିତରେ ଆମେ ଗତି କରୁଛୁ। 50 ଏକର ପାଖାପାଖି ସମ୍ପତ୍ତି, କିନ୍ତୁ ଚାଷୀମାନେ ଇଏ ଯେଉଁମାନେ ଚାଷ କଲେ ସେମାନେ ଆଉ ଚାଷ ମଠକୁ କିଛି ତାଙ୍କର ଖଞ୍ଜଣା ଦେଲେ ନାହିଁ। ଆମେ ସହଯୋଗ କରି ଚାଷୀମାନଙ୍କ ପାଖକୁ ଯାଉଛୁ, ବୁଝାସୁଝା ଶୁଣିବା ପାଇଁ ପ୍ରସ୍ତୁତ ନାହିଁ। ତେଣୁ ଦେବତ୍ର ବିଭାଗ କମିଶନର ଏବଂ ଓଡ଼ିଶା ସରକାର ଯଦି କଡ଼ା ଆକ୍ସନ୍ ନେଇକରି ତାଙ୍କ ଉପରେ ଇଏ ସମ୍ପତ୍ତିକୁ ଉଦ୍ଧାର କରିବାକୁ ଚାହିଁବେ, ତାହେଲେ ଇଏ ମଠ କାଲି ଜଗନ୍ନାଥଙ୍କ ଭଳି ହସିବ। ଜମିର ଖଜଣା ମିଳୁନାହିଁ, ଯାହାଫଳରେ ମଠ ଚଳିବା ଅସମ୍ଭବ ହୋଇପଡ଼ିଛି। ଅତୀତରେ ହସୁଥିବା ମଠ ଏବେ ଖାଁ ଖାଁ ଲାଗୁଛି, ଘରଦ୍ୱାର ସବୁ ଭାଙ୍ଗି ରୁଚିଗଲାଣି। ପ୍ରଜା ଚାଷୀମାନେ ଖଜଣା ଦେଉନଥିବାରୁ ମଠାଧୀଶଙ୍କ ନୀତିକାନ୍ତି ସବୁ ବନ୍ଦ ହୋଇଗଲାଣି। ଅର୍ଥାଭାବରୁ ଠାକୁରଙ୍କ ଅର୍ଣ୍ଣଭୋଗ ଏବେ ବନ୍ଦ, ଯାହାଫଳରେ ଠାକୁର ଉପାସରେ ରହିଛନ୍ତି। ମଠରେ ପ୍ରଚଳିତ ସମସ୍ତ ପର୍ବପର୍ବାଣି ଏବେ ବନ୍ଦ ହୋଇସାରିଛି। ସରକାର ତୁରନ୍ତ ହସ୍ତକ୍ଷେପ କରି ମଠର ପୂର୍ବ ଗାରିମା ଫେରାଇ ଆଣିବା ପାଇଁ ଦାବି ହେଉଛି, ନହେଲେ ମଠର ମୂଲ୍ୟବାନ ସମ୍ପତ୍ତି ଜବରଦଖଲକାରୀଙ୍କ ହାତକୁ ଚାଲିଯିବ। ଏ ମଠ ଆମର 200 ବର୍ଷରୁ ଉର୍ଦ୍ଧ ମଠ। ଏ ମଠ ଆଗରୁ ସୁଚାରୁ ରୂପେ ଚାଲିଥିଲା। 1999 ବାତ୍ୟା ପରେ ଚାଷୀମାନେ ଠିକ୍ ଭାବରେ ଭାଗ ଦେଉନାହାନ୍ତି, ମଠ ବର୍ତ୍ତମାନ ଧ୍ୱଂସ ଅବସ୍ଥାକୁ ଗଲେଣି, ଠାକୁରଙ୍କ ନୀତିକାନ୍ତି ବି ବନ୍ଦ ହୋଇଯାଉଛି। ଆମେ ଏହାର ପ୍ରତିକାର ପାଇଁ ସରକାର ଦେବତର ବିଭାଗ ପାଖରେ ଦାବି କରୁଛୁ, କିନ୍ତୁ ମଠଟେ ଭଲରେ ଚାଲୁ। ପ୍ରଜାମାନେ ସମସ୍ତେ ଜମି ଦଖଲରେ ରଖନ୍ତି, କେହି ଧାନ ସହି ଦେଉନାହାନ୍ତି, ଆଉ ତା ବାଦ ବି ଖଞ୍ଜଣା ବି ଦେଉନାହାନ୍ତି ସରକାର, ଖଞ୍ଜଣା ବି ବାକି। ଆମେ ଦାବି ଚାହୁଁଛୁ ଯେ ମଠର ଆମ ଯେମିତି ଆଗରୁ ଥିଲା ବର୍ତ୍ତମାନ ସେହି ଅବସ୍ଥାକୁ ସରକାର ଫେରାଇ ଆଣନ୍ତୁ। ନିମାପଡ଼ାରୁ ପ୍ରଦ୍ୟୁମ୍ନ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।